ସାଙ୍ଗମାନେ ମେଡ଼ିକାଲ ଆସିଛୁ। ଦେଖନ୍ତୁ ମୋ ଜେଜେମାର ଦେହ ଖରାପ, ଜ୍ୱର ହେଉଛି, ସେଥିପାଇଁ ମେଡ଼ିକାଲ ଆସିଛୁ। ତାକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ କହିଲେ ତ ଡକ୍ଟର, ସେଥିପାଇଁ ବ୍ଲଡ଼ ଟେଷ୍ଟ କରାହେଉଛି। ସେ କେମିତି ଡରୁଛି ଦେଖନ୍ତୁ ସାଙ୍ଗମାନେ, ତା ଡର କି ଡର ଲୋ ମା। ମୋ ପୁଅର ବ୍ଲଡ଼ ଟେଷ୍ଟ ହେଲା, ସିଏ ଡରିଲାନି, ସେ ପୁରା ଚୁପଚାପ ଦେଖେଇଦେଲା। बाबू डरला नहीं काटला तोर बिंद कराइला ना बाबू टिके ऊ नहीं चू नहीं किसी नहीं